ଏଇଟା ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା। ନବ ଦାସ ଜଣେ ବହୁ ଜନପ୍ରିୟ ରାଜନେତା ଥିଲେ। ଅବଶ୍ୟ ଏଇଟା ବହୁ ଚର୍ଚ୍ଚିତ ଯେ ସେ ସବୁଠୁ ନବୀନ ସରକାରଙ୍କର ସବୁଠୁ ଧନୀ ମନ୍ତ୍ରୀ ଥିଲେ। ଏଟା ସତ। ଏତିକି ଧନ ଥିଲେ ଯେତିକି ଅହଙ୍କାର ଆସେ ମନ ଭିତରେ, ସାଧାରଣ ମଣିଷ ପ୍ରତି ଯେତେ ହେୟ ମନୋଭାବ ଆସେ, ତାଙ୍କର ସେତିକି ନଥିଲା। ତାଙ୍କ ଜନପ୍ରିୟତାର ରହସ୍ୟ ହେଉଛି ସେଇଟା। ଯେକୌଣସି ଲୋକ, ସାଧାରଣ ମଣିଷ, ଗରିବ ମଣିଷ ତାଙ୍କ ପାଖରେ ପହଞ୍ଚି ପାରୁଥିଲା, ସାହାଯ୍ୟ ପାଉଥିଲା ଏବଂ ତାଙ୍କୁ ଭଲ ପାଉଥିଲା। ଆଶ୍ଚର୍ଯ୍ୟ ଲାଗୁଛି ଯେ ତାଙ୍କ ଭଳି ମଣିଷଙ୍କୁ ଜଣେ ସୁଟ୍ କରିବା ପାଇଁ, ଗୁଳି ଚଳେଇବା ପାଇଁ କେମିତି ସାହସ କଲା, କେମିତି ଇଚ୍ଛା ହେଲା। ସେ କଂଗ୍ରେସରେ ଥିଲେ, ପରବର୍ତ୍ତୀ ସମୟରେ ବିଜେଡ଼ିକୁ ଗଲେ। ଆସନ୍ତାକାଲି ଯେକୌଣସି ସାଧାରଣ ଦଳରୁ ବି ଠିଆ ହେଇଥିଲେ ସେ ଜିତିଥାନ୍ତେ। ତାଙ୍କର ଜନପ୍ରିୟତା ବାରମ୍ବାର ପ୍ରମାଣିତ। ସେ ନିଶ୍ଚିତ ଭାବରେ ଜଣେ ଦରଦୀ ରାଜନେତା ଥିଲେ। ତାଙ୍କର ଏଭଳି ଦୁଃଖଦ ଅନ୍ତ ଭଲ ଲାଗିଲା ନାହିଁ, କାହାକୁ ବି ଭଲ ଲାଗିବ ନାହିଁ। ମୁଁ ଭାବୁଛି ଯିଏ ହତ୍ୟା କରିଛି ସେ କ୍ରୋଧାନ୍ୱିତ ହୋଇ ସାମୟିକ ପ୍ରେରଣା ପାଇ ସେ ମାରିଦେଇଛି, ଭାବପ୍ରବଣ ହେଇ ମାରିଦେଇଛି। ନହେଲେ ସିଏ ବି ଦିନେ ଅନୁତାପ କରିବ କିଭଳି ଲୋକଙ୍କୁ ସେ ହତ୍ୟା କଲା। ପରିବାର କହୁଛି କି ତାଙ୍କ ମୁଣ୍ଡ ଖରାପ ଥିଲା, କିଛି ମେଡ଼ିସିନ ଖାଉଥିଲେ। ଆକ୍ଚୁଆଲି କ'ଣ ଘଟଣା? ଲାଗୁନାହିଁ ମୁଣ୍ଡ ଖରାପ ଥିଲା ତ ପୁଲିସ ବାହିନୀରେ ଆଦୌ ରହିବା କଥା ନୁହେଁ। ମୁଣ୍ଡ ଖରାପ ବୋଧହୁଏ ଏଟା ଗୋଟିଏ ବାହାନା ହେଇପାରେ, ଗୋଟେ ଛଳନା ହେଇପାରେ। ଯେଉଁ ଦଣ୍ଡଟି ମିଳିବାର ସମ୍ଭାବନା ଅଛି ଆମ ନ୍ୟାୟ ବ୍ୟବସ୍ଥାରେ, ଆମ ବିଧି ବ୍ୟବସ୍ଥାରେ, ସେ ଦଣ୍ଡକୁ ଏଡ଼େଇ ଯିବା ପାଇଁ ଏଇଟା ଗୋଟିଏ ମାର୍ଗ ହେଇପାରେ। କିନ୍ତୁ ଲାଗୁନାହିଁ ସେ ମାନସିକ ଭାରସାମ୍ୟ ତାଙ୍କର ନଥିଲା ବୋଲି। କ'ଣ ଅଛି ତଦନ୍ତ ହେଲେ ଜଣାପଡ଼ିବ। ଏବଂ ମୁଁ ଭାବୁଛି ଯେହେତୁ ସେଇ ବିଜେଡ଼ି ସରକାରରେ ମନ୍ତ୍ରୀ ଥିଲେ, ପୁଲିସ ତଦନ୍ତ ଠିକ୍ ମାର୍ଗରେ ଯିବ। କିଛି ଦିନ ପରେ ପ୍ରକୃତ ରହସ୍ୟ, ହତ୍ୟାର ପ୍ରକୃତ କାରଣ, ୟା ପଛପଟେ ଷଡ଼ଯନ୍ତ୍ର ଅଛି କି କ'ଣ, ସବୁ କଥା ସ୍ପଷ୍ଟ ହେବ। ପ୍ରକୃତରେ ସେ ଯୋଉ ଅଙ୍ଗରକ୍ଷୀଙ୍କର କ'ଣ ଏମିତି ଆଉ ଶତ୍ରୁତା ରହିଥିବ ମନ୍ତ୍ରୀଙ୍କ ସହ କେମିତି ଘଟଣା ସେ? ରାଜନୀତିରେ ରହିଲେ ଶତ୍ରୁତା ସୃଷ୍ଟି ହୁଏ। ତା ଛଡ଼ା ଶତ୍ରୁ ନଥିବା ମଣିଷ ସଂସାରରେ କିଏ ଅଛି? ମହାତ୍ମା ଗାନ୍ଧୀଙ୍କ ଭଳି ମଣିଷର ମଧ୍ୟ ଶତ୍ରୁ ଥିଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଭଳି ଜଣେ ସାଧୁର ମଧ୍ୟ ଶତ୍ରୁ ଥିଲେ। ଶତ୍ରୁତା ରହିବା ବଡ଼ କଥା ନୁହେଁ। ସେଇ ଯେଉଁ ଏଏସ୍ଆଇ ଜଣକ ମାରିଛନ୍ତି, ସେ ସେଇ ଝାରସୁଗୁଡ଼ାର ଅଧିବାସୀ। ସେଇଠି ସେ କନେଷ୍ଟବଳ ଥିଲେ, ସେଇଠି ସେ ହାବିଲଦାର ଥିଲେ, ସେଇଠି ମଧ୍ୟ ପଦୋନ୍ନତି ପାଇ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ହେଲେ। ତାଙ୍କର କ'ଣ ବ୍ୟକ୍ତିଗତ ରାଗ ଥିବ କି କୌଣସି ଷଡ଼ଯନ୍ତ୍ରରେ ସେ ସାମିଲ ଥିବେ, ଏଭଳି ନାରକୀୟ କାମଟେ କଲେ, ଯାହାକୁ ସମସ୍ତେ ନିନ୍ଦା କରୁଛନ୍ତି, କରିବା ଉଚିତ। ରାଜ୍ୟରେ ଏଭଳି ଘଟଣା ପ୍ରଥମ ଥର, ମନ୍ତ୍ରୀକୁ ଗୋଟେ ପୁଲିସ ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆଉ ଯଦି ଗୋଟେ ମନ୍ତ୍ରୀ, ଯଦି ରାଜ୍ୟରେ ଗୋଟେ ମନ୍ତ୍ରୀ ଯଦି ମାନେ ସୁରକ୍ଷିତ ନୁହନ୍ତି, ସାଧାରଣ ଜନତା କେମିତି କଣ ସୁରକ୍ଷିତ? ନାଇଁ, ଏଇଟା ଓଡ଼ିଶା ପୋଲିସ ଚିନ୍ତା କରିବା ଉଚିତ ଯେ ଏଇଭଳି ପୁଲିସମ୍ୟାନକୁ ନେଇ ଓଡ଼ିଶା ପୋଲିସ ସୁନାମ ଅର୍ଜନ କରିବ ନାହିଁ। ଏଇଭଳି ଲୋକଙ୍କୁ ରଖିଲେ ସେ ତାଙ୍କ ପୋଷାକରେ ଦାଗ ଲାଗିବ, ଓଡ଼ିଶା ପୋଲିସ କଳଙ୍କିତ ହେବ, ଓଡ଼ିଶା ପୋଲିସ ଉପରୁ ଲୋକମାନଙ୍କର ଆସ୍ଥା ତୁଟିଯିବ, ଭରସା ତୁଟିଯିବ। ଏମାନେ ପବ୍ଲିକ ଫ୍ରେଣ୍ଡଲି ହୁଅନ୍ତୁ ନ ହୁଅନ୍ତୁ, ଅନ୍ତତଃ ତାଙ୍କ ନୈତିକତା ରହୁ। ଏଭଳି ଜଣେ ଲୋକଙ୍କୁ ହତ୍ୟା କରିପାରୁଛନ୍ତି ମାନେ ସାଧାରଣ ମଣିଷ ଜଣେ ଅସୁରକ୍ଷିତ ଅନୁଭବ କରୁଛି। ସେଭଳି ଯେଉଁ ଗୋଟିଏ ସଂସ୍କୃତି ପୁଲିସରେ ଡେଭଲପ୍ କରିଛି, ପୁଲିସ କର୍ତ୍ତୃପକ୍ଷ ୟାର ନିଦାନ ପାଇଁ ଚିନ୍ତା କରନ୍ତୁ। ଯଦି ମାନସିକ ରୋଗୀ ଅଛନ୍ତି, ତାହେଲେ ସେ ରହୁଛନ୍ତି କେମିତି? ତାଙ୍କୁ ପଦୋନ୍ନତି ମିଳୁଛି କେମିତି?